ମୁଖ୍ୟମନ୍ତ୍ରୀ ଶୋଇଛନ୍ତି ନା କ'ଣ, ଚେଉ ନାହାନ୍ତି, କୁମକର୍ଣ୍ଣ ସବୁ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଚେଇଁବା ପାଇଁ ଏ ପ୍ରକାର ଆମକୁ ମାନେ ରୁଲ୍ କରିବାକୁ ପଡୁଛି। ଏଠି ଆମେ ଆଜି ଦେଇଛୁ ଭଗବାନଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଆମେ ସୌପି ଦେଉଛୁ ଯେ ମୁଖ୍ୟମନ୍ତ୍ରୀ ସଦ୍ବୁଦ୍ଧି ଦେଉ ଯେ ଓଡ଼ିଶାକୁ କେମିତି ଚଳେଇବାର ଅଛି। 22 ବର୍ଷ ହେଇଗଲାଣି, ତେଣୁ ଆମେ ଆଜି ସେଇ ପ୍ରକାର ତାଙ୍କୁ ପ୍ରତିବାଦ କରୁଛୁ ଏବଂ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା ଚଳେଇଛୁ। ବିରୋଧୀଙ୍କ ଉପରେ ଶାସକ ପକ୍ଷରୁ ଗଙ୍ଗା ଜଳ ପକା ହଉଥିଲା, ଶୁଦ୍ଧିକରଣ କରୁଥିଲା, ଏହାର ନିଜେ ଅପବିତ୍ର ହେଇଛନ୍ତି ଆଉ ନିଜେ ସେଟା ଆମର ତ ଦେଖିକି ସେମାନେ ଏଇ ପ୍ରକାର କରୁଛନ୍ତି।